ଆ ଦର୍ଶକ ବନ୍ଧୁ ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୁଁ ଆଜି ଟମାଟୋକୁ ପୋଡ଼ି ଚଟଣି କରିକି ଦେଖେଇବି ଏହା ଖୁବ୍ ସୁଆଦିଆ ରେସିପିଟିଏ ଏହାକୁ ଆପଣ ପଖାଳ ଭାତ ସହିତ ଖାଇଲେ ଖୁବ୍ ଭଲ ଲାଗିଥାଏ ତେବେ ଆସନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନବା ସେଥିପାଇଁ ମୁଁ ପାଞ୍ଚ ଛଅଟା ଟମାଟୋକୁ ନେଇଛି ଦେଖ ନାଲି ନାଲି ପାଚିଲା ଟମାଟୋକୁ ନେଇଛି କଞ୍ଚା ଟମାଟୋ ବିଲକୁଲ ବି ନେବେନି କାହିଁକିନା ଭଲରେ ପୋଡ଼ି ହେବନି ତେଣୁ ମୁଁ ପାଚିଲା ଟମାଟୋ ଏଠି ନେଇଛି ତାପରେ ତାକୁ ଆମେ गैस रे पोड़ नवा गैस्र फ्लेम को मीडियम रे रखिए अधिक हाई देवेनि किसी समय पर देखु तो, आमर टमाटो गोड़ा पोड़गला गो उल्टईदेगा देखो तलपटा तो मोर पूरा पूरी हो जाएपी टी बनवाई खूब कम समय लगता है कि खूब भल लगी आसतु ताक तलपट को उल्टई ना ये ଯେଉଁ ପର୍ସନ ଗୁଡ଼ାକ ପୋଡ଼ି ନଥିବ ତାକୁ ପୋଡ଼ି ନେବେ ଏବେ ଆମର ଟମାଟୋ ପୋଡ଼ା ସରିଗଲା ଗ୍ୟାସ୍ର ସୁଇଚ୍କୁ ଅଫ୍ କରିଦେବା ତାକୁ ଗ୍ୟାସ୍ରୁ ବାହାର କରିନେବା ଥଣ୍ଡା ହେଲା ପରେ ତା'ର ଚୋପାକୁ ବାହାର କରିଦେବା ଏଥିରୁ ଚୋପାଗୁଡ଼ିକ ମଧ୍ୟ ଖୁବ ସହଜରେ ବାହାରିଯିବ ଦେଖନ୍ତୁ କେତେ ସହଜରେ ଚୋପାଗୁଡ଼ିକ ବାହାରିଯାଉଛି ଆପଣ ଏ ରେସିପିଟିକୁ ଘରେ ପ୍ରସ୍ତୁତ କରିବେ ଖାଇବେ ଯଦି ଭଲ ଲାଗିବ ଭିଡ଼ିଓଟିକୁ ଲାଇକ୍ କରିଦେବେ ସମସ୍ତଙ୍କ ସହିତ ସେୟାର କରିବେ ଯଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ ଏବେ ଦେଖନ୍ତୁ ଆମେ ଟମାଟୋ ଚୋପାଉ ଏସବୁ କାଢ଼ି ନେଲେ ଏବେ ସେଥିରେ ରସୁଣ ଏବଂ କଞ୍ଚାଲଙ୍କାକୁ ଦେଇ ଛେଚିନବା ପ୍ରଥମେ ରସୁଣ ଏବଂ କଞ୍ଚାଲଙ୍କା ମୁଁ ଦେଇ ଛେଚି ନେଉଛି ତାପରେ ଟମାଟୋକୁ ପକାଇ ନେଉଛି ଟମାଟୋକୁ ମଧ୍ୟ ତା ଦେହରେ ଛେଚି ନେବା ମୁଁ ଏତେ ଶିଳ କୁଆରେ ଛେଚି ନେଉଛି ଆପଣଙ୍କ ହାତରେ ମଧ୍ୟ ଚକଟି ପାରିବେ तापर से कटा पिंज को पकई ना टे सो तेल को पकईदे सोरीष तेल पकाल टेस्टा टी तापर लुण को पकई न टेस्ट अनुजाई आपको भल रूपे रूप धनिया पत्र थी निश्चिंत पकेबे एवं आम टमाटो पोड़ा चटनी पूरा पूरी रेडीगला रेसीपिटी आप किप लग ला, कमेट लिखे धन्यवाद